ଆଜି ଶୁଣିବା ବୀଣାପାଣି ମହାନ୍ତିଙ୍କ କ୍ଷୁଦ୍ର ଗଳ୍ପ ଶିଉଳି ଫୁଲର ଦ୍ୱିତୀୟ ତଥା ଅନ୍ତିମ ଭାଗ। ବର୍ଷା ସ୍ନାତ ଆକାଶରେ ସେତେବେଳେ ଅଧା ଜହ୍ନର ଆସର ଆରମ୍ଭ ହେଉଥାଏ। ଚତୁର୍ଦ୍ଦିଗରେ ଛମଛମ ନିରବତା। କେଉଁଠୁ କେହି ଆସୁନାହାନ୍ତି କି ଯାଉନାହାନ୍ତି ପାଦରେ। ମଟରଗାଡ଼ି ଅଟୋ କାମ୍ଭା ଚାଲୁଥାଏ। ସେଇ ଗମ୍ଭୀର ଅଥଚ ମଧୁର ପରିସ୍ଥିତିରେ ମେଘନା କହିଲା, ପିଲାଙ୍କ ଭଳି କଥା ଶୁଣିଲେ ବୟସ୍କମାନଙ୍କ ଠାରୁ ମୋତେ ହସ ମାଡ଼େ। ଏବେ ମୁଁ ନିଶ୍ଚିତ ଯେ ତୁମେ ରେପ୍ କଥା ଶୁଣିଛ, ପଢ଼ିଛ, ଆଖିରେ କେବେ ଦେଖିନ, ତେଣୁ ଭାରି ସହଜରେ କହିଦେଉଛ। କହିପାରୁଛ କେମିତି ଯେ ଯେଉଁ କଥାକୁ ନେଇ ସାରା ପୃଥିବୀରେ ହଇଚଇ। ସୌରଭ ଟିକେ ବିରକ୍ତିରେ ପଚାରିଲା, ଆଚ୍ଛା ତମେ ତେବେ ରେପ୍ ଦେଖିଛ ଆଖିରେ ନା ନିଜେ ଭୁକ୍ତଭୋଗୀ? ତାଳି ମାରି ହସି ଉଠି ମେଘନା କହିଲା, ମୁଁ ଠିକ୍ ଜାଣିଥିଲି ତମେ ମୋତେ ଏଇ ସାଧାରଣ ପ୍ରଶ୍ନଟାଏ କରିବ। ତମ ମଥାରେ କେତେ ବୁଦ୍ଧି ମୁଁ ଜାଣିନି। ମୁଁ ରେପ୍ ଢୁକିଥିଲେ ଏତେ ଆତଙ୍କିତ ହୁଅନ୍ତିନି, ସେଇଠି ସମାପ୍ତି ଘଟିଥାନ୍ତା ଜୀବନର ସବୁକିଛି। ହୁଏତ ମୁଁ ଦେଖିଛି ଅତି ନିକଟରୁ ସେ ଭୟାନକ ଦୃଶ୍ୟ ଯାହା ମୋର ତନ୍ତୁରେ ତନ୍ତୁରେ ଅଙ୍କା ହୋଇଛି। ମୁଁ ଶୋଇପାରୁନି ଆଉ ପାରୁନି, କୌଣସି ଭଲ ଦୃଶ୍ୟ ମୁଁ ଉପଭୋଗ କରିପାରୁନି। ଟିକିଏ ମନ ଲାଗି ଆସିଲେ ସେହି ଦୃଶ୍ୟଟା ସବାର ହୋଇଯାଉଛି। ମୁଁ ଚତୁର୍ଦ୍ଦିଗରେ ମମିର ନିରୀହ ଆଖି ଦୁଇଟା ଲୁହ ଟପ୍ ଟପ୍ ହୋଇ ସବୁବେଳେ ଘୁରୁଛି। ଏପରିକି ଜାଣ ସୌରଭ, କମ୍ପ୍ୟୁଟର କିବୋର୍ଡ ଉପରେ ମୋର ଟିପ ଅଟକି ଯାଉଛି। ଯେକୌଣସି ଝିଅକୁ ଚାହିଁଲେ ତା ଆଖି ଭିତରେ ମମିର ଆଖି ଦୁଇଟା ମୋତେ ଦିଶୁଛି। କୌଣସି ପାଟି ତୁଣ୍ଡ ଚିତ୍କାର ଭିତରେ ମମିର ଅସହାୟ ବିକଳ ଚିତ୍କାର ଆଉ ସେ ବଦମାସ ଦୁଷ୍ଟ ଲୋକର ଉଲଗ୍ନ ଦେହ, ଲାଲ ଲାଲ ଆଖି, ବଳାତ୍କାର କରିବାର ଭଙ୍ଗି ମୋତେ ଅଣନିଶ୍ୱାସୀ କରିଦେଉଛି। ମୁଁ ସେଇଟାକୁ ଖୋଜୁଛି, ତାକୁ ସେତିକି ଯନ୍ତ୍ରଣାରେ ଶେଷ ନକଲାଯାଏ ମୁଁ ପାଗଳି ହୋଇଯିବି। ସୌରଭ ସ୍ତମ୍ଭିତ ହୋଇ ଶୁଣୁଥିଲା। ମେଘନାର ପୃଥିବୀ ଯେ କେତେ ବୈଚିତ୍ରରେ ଭରା ତାହା ସେ କଳ୍ପନା କରିପାରୁନାହିଁ। ବର୍ତ୍ତମାନ ତା ସାମ୍ନାରେ ଗୋଟାଏ ଗୁପ୍ତ ଦ୍ୱାର ଖୋଲିଦେଲା ସେ, ଯେଉଁ ଦ୍ୱାର ମୁହଁରେ ହଠାତ୍ ଏକ ଭୟାନକ ରାକ୍ଷସ ସାମ୍ନାରେ ଛିଡ଼ା ହୋଇ ତାକୁ କଟମଟ କରି ଚାହିଁଛି। ସେ ମେଘନାକୁ ଚାହିଁପାରୁନଥିଲା, ନିଜ ମାଆକୁ ରେପ୍ କରିବାର ଦୃଶ୍ୟ ସେ ଦେଖିଛି, ଦେଖି ପୁଣି ତାକୁ ନିଜ ଦେହରେ ମନରେ ଜିଆଇ ତିଳ ତିଳ ହୋଇ ମରୁଛି। ସେଇ ରେପ୍ କରିଥିବା ଲୋକଟାକୁ ସେ ଖୋଜୁଛି ବିଶାଳ ପୃଥିବୀରେ। କାନ୍ଥରେ ଅଧା ଉଡ଼ିଯାଇଥିବା ଚିତ୍ରପଟର ମୁହଁରେ ସେ ତାର ଛବି ଦେଖୁଛି। ହୁଏତ ମାଆର ଆଖି ସେ ସବୁ ଝିଅଙ୍କ ମୁହଁରେ ଦେଖିଲା ପରି ସବୁ ପୁରୁଷଙ୍କ ଆଖିରେ ସେଇ ଭୀଷଣ ଲୋକଟାର ଲୋଲୁପ କାମାତୁର କ୍ଷୁଧିତ ଆଖିକୁ ଦେଖୁଛି। ଏପରି ଚିନ୍ତା କରି ମେଘନା ହୁଏତ ପାଗଳି ହୋଇଯିବ, ସେ ଚାହିଁଲା ତାକୁ। ଇତିମଧ୍ୟରେ ସେ ଆଖି ବନ୍ଦ କରି ବସିଛି, ଶୋଇଛି ନା ଚାହିଁଛି ତାକୁ ଆସ୍ତେ କରି ହଲେଇଦେଲା ସୌରଭ। ମେଘନା ଯେମିତି କେଉଁ ଦୂରଦେଶରେ କେଉଁ ସ୍ୱପ୍ନ ରାଜ୍ୟରେ ଥିଲା, ସେ ସମ୍ମୋହିତ ହୋଇ କହିଲା, ସେ ଲୋକଟା ମୋ ବାପାଙ୍କ ଅଫିସରେ କାମ କରୁଥିଲା, ବେଳେବେଳେ ଆମ ଘରକୁ ଆସେ, କେମିତି ଗୋଟାଏ ମୋତେ ସେ ଅନାଏ, ମୋତେ ଜମା ଭଲ ଲାଗେ ନା। ଏମିତିକି ବାପା ଟୁର୍ରେ ଦୁଇ ତିନି ଯାଏଁ ଗଲେ ଆମ ଘରର ବଜାର ସଉଦା ପର୍ଯ୍ୟନ୍ତ ସବୁ କରିଦିଏ। ମୋର MA ପରୀକ୍ଷା ଆରମ୍ଭ ହେଉଥାଏ, ମୁଁ ପ୍ରାୟ ସାଙ୍ଗମାନଙ୍କ ସହ ପଢ଼ାପଢ଼ି କରି ଟିକେ ଲେଟ୍ରେ ଘରକୁ ଫେରେ, ଆମ ଗାଡ଼ିଟା ମୁଁ ନେଇଯାଇଥାଏ, ବୁଝିଲ? ଅନ୍ୟ ଶବ୍ଦ ଉଚ୍ଚାରଣ କଲାନି ସୌରଭ। ମେଘନାର ଏବେ ସମ୍ପୂର୍ଣ୍ଣ ମୁକ୍ତ ହେବାର ବେଳ, ସାମାନ୍ୟ ପ୍ରଶ୍ନରେ ଗତିରୋଧ ହୋଇଯାଇପାରେ। ସେଦିନ ମୁଁ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିଥିଲି, ଗାଡ଼ିଟା ବାହାରେ ରଖିଥିଲି, କାହିଁକି ନା ସଙ୍ଗେ ସଙ୍ଗେ ଡ୍ରେସ୍ ଚେଞ୍ଜ କରି ମୋତେ ଜଣକ ବାର୍ଡ଼ରେ ଯିବାକୁ ପଡ଼ିବ। ଘର ଭିତରେ ପାଦ ଦେଉଣୁ ନ ଦେଉଣୁ ବାରଣ୍ଡାରୁ ମାଆର ଚିତ୍କାର ଶୁଭିଲା, ମା ବୋଧେ ସଞ୍ଜବେଳେ ଘର କାମ କରିବାକୁ ଆସିଥିବା ଆୟାକୁ ଗାଳି ଦେଉଛନ୍ତି, କୁକୁରଟା ବି କେଉଁଠି ଅଛି ଦେଖାଯାଉନି, କ'ଣ ହେଲା? ମୁଁ ମମି ମମି ଦୁଇଥର ଡାକିଲି, କେହି ଶୁଣିଲେନି। ଗୁଡ଼ାଏ ହସ ଲହରୀ ଭିତରେ ଟେପ୍ ରେକର୍ଡର୍ସରେ ଗୀତ ମଧ୍ୟରେ ମମିଙ୍କ ଚିତ୍କାର ମୁଁ ସ୍ପଷ୍ଟ ଶୁଣିପାରୁଥିଲି। ମେଘନା ଧଇଁସଇଁ ହୋଇଗଲା। ସତେ ଯେମିତି ସେ ଆସାମର କୋଉ ପାର୍ବତ୍ୟ ଅଞ୍ଚଳରେ ପାହାଡ଼ କଟା ହୋଇ ତିଆରି ହୋଇଥିବା ଗୋଟେ ଘରର ଶିଢ଼ି ଉପରେ ଚଢ଼ୁ ଚଢ଼ୁ ଧଇଁସଇଁ ହୋଇପଡ଼ିଛି। ହଁ ଶୁଣ, କଥାଟା ସରିଯାଉ, ବହୁଦିନ ମୋ ଭିତରେ ରହି ପଚିସଢ଼ି ଗନ୍ଧ ହୋଇଗଲାଣି। ମୁଁ ଧାଇଁ ଯାଇ ଝରକାରେ ହାତ ମାରିବା ପୂର୍ବରୁ ଅଟକିଗଲି। ଘର ଭିତରେ ପ୍ରବଳ କୋଳାହଳ, ଗୀତ ଓ ମାଆଙ୍କ ଚିତ୍କାର ମିଶାମିଶି ହୋଇ ମୋର ସଂଜ୍ଞା ପ୍ରାୟ ଲୋପ ହେବାକୁ ବସିଥିଲା। ସବୁ ଝରକା କବାଟ ବନ୍ଦ, ତେବେ ମୁଁ କ'ଣ କରିବି? ଡାକିବା ଏବେ ନିରାପଦ ନୁହେଁ। ଆସ୍ତେ ପଛପଟ ଝରକାର ଗୋଟେ ଭଙ୍ଗା ସଟର ଦେଇ ମୁଁ ଚାହିଁଲି, ସେଇଠି କେବଳ ନାମକୁ ମାତ୍ର ସେ ସଟରଟା ଲାଖିଥିଲା, ବୁଝିଲ ସୌରଭ? ତାପରର କଥା ମୁଁ କହିପାରିବିନି, ମୋର ଭାଷା ନାହିଁ। ସେ ବଦମାସ ଲୋକଟା ମାଆଙ୍କୁ ଜୋର କରି ଉଲଗ୍ନ ଅବସ୍ଥାରେ ଧରିଥାଏ, ଆଉ ଦୁଇ ତିନିଟା ଲୋକ, ଇସ୍ କି ଦୃଶ୍ୟ, କି ଦୃଶ୍ୟ! ସେ ମାଆଙ୍କ ଛାତି ପାଖରେ ଜଣେ ଛୁରୀ ଧରିଥାଏ, ମୋ ହାତ ଥରଥର କମ୍ପୁଥାଏ, ମୁଁ ଚାହିଁପାରୁନଥିଲି। ହଠାତ୍ ମୋ ହାତ ଖସିଗଲା ଆଉ ଭଙ୍ଗା ସଟରଟା ଧାଇଁ କରି ତଳେ ପଡ଼ିଗଲା କ୍ଷଣି ସମସ୍ତଙ୍କର ଲୋଲୁପ ଆଖି ମୋ ଉପରେ ପଡ଼ିଗଲା। ମୁଁ ଜାଣେ ନା, ମୁଁ ତୀର ବେଗରେ ତଳକୁ ଛୁଟି ଆସି ବଗିଚାର ପଛପାଟ ଦେଇ ବାହାରିଯିବା ସମୟରେ ଗୋଟାଏ ଗୁଳି ଶବ୍ଦ ଶୁଣିପାରିଲି। ତାପରେ ମୁଁ ଜାଣେ ନା, ପାଚେରୀ ନେଇ ମୁଁ ଧାଇଁ ଧାଇଁ
ଚାଲି ଆସିଲି ଗଡ଼ାଣୀ ରାସ୍ତାରେ। ପଛରେ ସେ ରାକ୍ଷସ ଗୁଡ଼ାକ ଧାଇଁ ଆସିବାର ଶବ୍ଦ ମୋତେ ଶୁଭୁଥିଲା। ଓହ, ସେଠୁ ଆସି ସିଧା ବ୍ରହ୍ମପୁତ୍ର ଶଯ୍ୟାରେ ମୁଁ ପହଞ୍ଚିଗଲି। ମ୍ଳାନ ସୂର୍ଯ୍ୟଶିଖା ରକ୍ତ ରଞ୍ଜିତ କରିଛି ତାର ସଙ୍କୁଚିତ ବକ୍ଷକୁ। ନିଡ଼କୁ ଫେରିଯାଉଥିବା ପକ୍ଷୀର କାକଳି, ଗୋଠ ଫେରନ୍ତା ଗାଈ ବାଛୁରୀ ଓ କୂଳେ କୂଳେ ଅଜଣା ଅପରିଚିତ ଲୋକଙ୍କ ଭିଡ଼ ଭିତରେ ମୁଁ ଧାଉଁଥିଲି ଆଗକୁ ଆଗକୁ। ମୋତେ ଲାଗୁଥିଲା ଯେମିତି ସେମାନେ ମୋ ପଛରେ ଧାଇଁ ଆସୁଛନ୍ତି। ମୁଁ ସେମିତି ଦୌଡ଼ୁଥିଲି, କେତେ ରାତି ପର୍ଯ୍ୟନ୍ତ ଜାଣିନି। ହଠାତ୍ ଚକ୍ ଚକ୍ ଲାଇଟ୍ ମୋ ମୁହଁରେ ପଡ଼ିଲା। ସାମ୍ନାରେ ଟ୍ରେନ୍, କିଏ ଜଣେ ମୋତେ ଟେକି ନେଇଗଲା। ବାସ୍, ସକାଳ ହେଲା ବେଳକୁ ମୁଁ ଦେଖିଲି ଗୋଟେ ଲାଇନମ୍ୟାନ୍ର ଛୋଟ ଟିଣ ଘରେ ମୁଁ ଶୋଇଛି। ବିପର୍ଯ୍ୟସ୍ତ ଶରୀର ଉପରେ ଗୋଟେ ଚଦର ଢଙ୍କା ହୋଇଛି ମୋର। ମେଘନା ହାଲିଆ ହୋଇ ପଡ଼ିଲା, କୌଣସି ମୋତେ ତଳୁ ଉଠି ସେ ଛିଡ଼ା ହେଲା। ସୌରଭ ଜାଣିଲା ଦ୍ୱାର ଉନ୍ମୁକ୍ତ ହୋଇଛି, ସେ ଗୃହ ଭିତରେ ପ୍ରବେଶ କରିଛି, କିନ୍ତୁ ମଣିମାଣିକର ସନ୍ଧାନ ପାଇନି। ବ୍ୟାକୁଳ କଣ୍ଠରେ ପଚାରିଲା ସୌରଭ, ସେଠୁ କ'ଣ ହେଲା? ସୌରଭ, ସେଠୁ କ'ଣ ହେଲା? ଟେଲିଭିଜନ କାହାଣୀ ପରି ଲାଗୁଛି ନା? ନା, ପରି କାହାଣୀ ମଧ୍ୟ ନୁହେଁ। ଖାଣ୍ଟି ମାଟି ମଣିଷ, ଯା ଦେହରେ ମୋ ପରି ମନଟିଏ ଅଛି, ହୃଦୟଟିଏ ଅଛି, ତାରି କଥା ଶୁଣୁଛି, ସ୍ୱପ୍ନ ଦେଖୁନି, ବାସ୍ତବତାର ସାମ୍ନାସାମ୍ନି ମୁଁ ଛିଡ଼ା ହୋଇନି। ଏକା ଛିଡ଼ା ହୋଇଛନ୍ତି ସାରା ଜଗତର ପ୍ରକୃତି, ଧରିତ୍ରୀ ଓ ଆକାଶ। ମେଘନା ଟିକେ ଅଟକିଗଲା, ଏଭଳି କଥା ସେ କେବେ ଶୁଣିନି। ଧୀରେ କହିଲା, ସେଉଠୁ କିଛି ନାହିଁ, ସେଠି ରହିଥିଲେ ହୁଏତ ମୋତେ ସେଇ ଲୋକମାନେ ବୁଝିଲ। ଦୁଇ ଦିନ ପର ପଦାକୁ ଆସି ମୁଁ ଦେଖିଲି ସେ ଗୁଣ୍ଡା ଭିତରୁ ଜଣେ ଲୋକ ବୁଲି ବୁଲି ସବୁ ଟ୍ରେନ୍ ଦେଖୁଛି। ଭୟରେ ରାତିର ଶେଷ ପ୍ରହରରେ କିଛି ନ ବୁଝି ନ ଶୁଝି ଗୋଟେ ଟ୍ରେନ୍ ଚଢ଼ି ମୁଁ ଚାଲି ଆସିଲି ଲୁଚି ଲୁଚି। ଏଠି କିଛି ଦିନ ଘୁରି ବୁଲିଲା ପରେ ମେସ୍ର ସେଇ ଝିଅମାନଙ୍କ ସହ ଭେଟ ହେଲା। ସେମାନଙ୍କ ସାହାଯ୍ୟରେ ମୁଁ କୋଚିଂ ସେଣ୍ଟରରେ ଦୁଇବେଳା ମୋର ଖାଦ୍ୟ ଅନ୍ତତଃ ଯୋଗାଡ଼ କରିପାରିଛି, ମାତ୍ର ମନ ପାଇଁ ସ୍ଥିରତା ଆଣିବା ପାଇଁ କିଛି କରିପାରୁନାହିଁ। ଭୀଷଣ ଅସ୍ଥିର ପାଗଳି ହେଲା ପରି ମୋତେ ଲାଗୁଛି। ସୌରଭ ପକେଟରୁ ସିଗାରେଟ୍ କାଢ଼ି ଲଗେଇଲା। ଦୂରରୁ ପୋଲିସ ପାଟ୍ରୋଲିଂର ଗାଡ଼ିର ହର୍ନ ଶୁଭୁଛି। ଅଚାନକ ସୌରଭ ବାଁ ହାତଟା ବଢ଼େଇ ଦେଇ ମେଘନା ଆଡ଼କୁ ଏବଂ ଭାବଗମ୍ଭୀର ସ୍ୱରରେ କହିଲା, ମେଘନା, ଭଲ ମନ୍ଦ ମିଶାମିଶି ଏଇ ପୃଥିବୀ ଆଉ ପ୍ରକୃତି, ମଣିଷ ଉପରେ ବିଶ୍ୱାସ ରଖ। ନଦୀରେ ବନ୍ୟା ଆସିଲେ କି ଭୟଙ୍କର ଦିଶେ, ଜଳର ପ୍ରବଳ କ୍ରୋଧରେ କେତେ କ୍ଷତି ହୁଏ, କେତେ ଜନଜୀବନ ନଷ୍ଟ ହୁଏ, ତମେ କ'ଣ ଜାଣିନା ମେଘନା? ପୁଣି ସେଥିରେ ଭଟ୍ଟା ପଡ଼ିଯାଏ, ପ୍ରକୃତି ଅସଜଡ଼ା ଧରିତ୍ରୀକୁ ସଜାଡ଼ି ଦିଏ, ନଦୀ ତାର ବକ୍ଷ ସଙ୍କୁଚିତ କରି ପୁଣି ମଣିଷ ମନରେ ସ୍ୱପ୍ନ ବୁଣି ଦିଏ, କଳକଳ ସଙ୍ଗୀତ ଗାଇ ମଣିଷର ହୃଦୟର କ୍ଷତକୁ ପୋଛିଦିଏ। ମେଘନା ଉତ୍ତର ଦେଲାନି, ମୁହଁ ତଳକୁ କଲା। ଅନେକ ଦିନର ଝଡ଼ ପରେ ପୃଥିବୀ ଯେପରି ହଠାତ୍ କ୍ଳାନ୍ତ ଆଉ ଅବସନ୍ନ, ଏଥର ଚାଲ ଯିବା। ପୋଲିସ ଗାଡ଼ି ଆସିଲେ ନାନା ପ୍ରଶ୍ନ କରିବ, ଅନ୍ତତଃ ଚାଲିଲେ ରକ୍ଷା ଅଛି। ସେକେଣ୍ଡ ଶୋ ସିନେମା ପରେ ରିକ୍ସା ନ ପାଇ ବାଟ ଚାଲି ଚାଲି ଯାଉଛୁ ନା କ'ଣ ମେଘନା? ମେଘନା ଚଟ୍ କରି ପ୍ରଶ୍ନ କଲା, ଆଚ୍ଛା ସୌରଭ, ଯଦି ସେ ପଚାରନ୍ତି ଆମେ କିଏ, କ'ଣ ଆମର ସମ୍ପର୍କ, ସେଠୁ ଥାନାକୁ ନେବେ, ଜେରା ପରେ ଜଣାପଡ଼ିବ ମୁଁ କେଉଁଠୁ ଆସିଛି, ବାପା ମା ଇତ୍ୟାଦି, ସେଉଠୁ କାହିଁକି? ଆମେ କହିବା ଯେ ଆମେ ଦୁଇ ସାଙ୍ଗ, ତମେ ତ ପୁଅ ପିଲା ପରି ଦିଶୁଛ। ମେଘନା କହିଲା, ସମସ୍ତଙ୍କୁ ବୋକା ଭାବନା ସୌରଭ, ମୁହଁକୁ ଟର୍ଚ୍ଚ ପକାଇବେ, ଏଣେ ପୁଣି ତୋଫା ମୁନ୍ଲାଇଟ୍ ପଡ଼ିଛି, ସେଇଥିପାଇଁ ମୋତେ ଜହ୍ନରାତିକୁ ବିରକ୍ତ ଲାଗେ। ପୋଲିସ ଗାଡ଼ିର ହର୍ନ ନିକଟକୁ ଆସିଲା। ମେଘନା କ'ଣ ଚିନ୍ତା କଲା ପରି ଆସୁ ଆସୁ ଅଟକି ଯାଇ କହିଲା, ଅଛି ଅଛି ଓ ଗୋଟେ ଉପାୟ ଅଛି ସୌରଭ, ପୋଲିସ ପଚାରିଲେ ତମେ କହିଦେବ ଆମେ ସ୍ୱାମୀ ସ୍ତ୍ରୀ। ଅବାକ ହୋଇ ସୌରଭ କହିଲା, ବରଂ ଭଲ ହେବ ତମେ ଯଦି କହିଦେଇପାରିବ, ଏବେ ଆସ। ସୌରଭ ହାତ ବଢ଼େଇଲା ମେଘନା ଆଡ଼କୁ, ମେଘନାର ହାତ ପାପୁଲି ସ୍ପର୍ଶ କଲା ତାକୁ, କିପରି ଯେମିତି ସେ ହଠାତ୍ ନାରୀ ହୋଇଯାଇଛି। ତାର ଲଜ୍ଜାସିକ୍ତ ମୁହଁକୁ ଚାହିଁ ସୌରଭ ଆଗକୁ ଯାଉ ଯାଉ କହିଲା, କୌଣସି କାର୍ଯ୍ୟ ବା ଭବିଷ୍ୟତର ଆକଳନ ନକରି ଯାହା ଯେମିତି ଦେଖୁଛ ସେମିତି ଗ୍ରହଣ କରିନିଅ, ଯଦି ବା ସେଥିରେ କିଛି ଆବର୍ଜନା ଥାଏ ତାହା ହୃଦୟର ଯାଦୁକରୀ ସ୍ପର୍ଶରେ ଶୁଦ୍ଧ ଆଉ ନିର୍ମଳ ହୋଇଯିବ। ଏବେ ଯିବା ଚାଲ, ସ୍ୱାମୀ ସ୍ତ୍ରୀମାନେ ଏତେ ରାତିରେ ରାସ୍ତାରେ ବୁଲନ୍ତି ନାହିଁ, ବୁଝିଲ? ଏସ୍, କାହିଁକି କାହିଁକି ପାଇଁକି ଆମ ରାଜ୍ୟରେ ଚଳିବନି, ଆମ ନିଜ ରାଜ୍ୟର ଗୋଟେ ସଂସ୍କୃତି ଅଛି, ପୁଣି ଗୋଟେ ଚଳଣୀ ବି ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ମାନିଲି ମୁଁ। ମେଘନା ଚୁପ୍ ହୋଇଗଲା ଏବଂ ସୌରଭ ହାତରୁ ହାତ ଖସେଇ ନେଇ ଠାରିଲା ସାମ୍ନା ଗଳିରେ ପୋଲିସର ଗାଡ଼ି ଆଡ଼କୁ, ଅର୍ଥାତ୍ ଗାଡ଼ି ମେନ୍ ରାସ୍ତା ଛାଡ଼ି ଗଳି ଭିତରକୁ ଚାଲିଗଲା। ମୁହଁରେ ତାର ବିସ୍ମୟର ସହ ମିଶିଛି କିଛି ହତାଶା ଭାବ। ସୌରଭ ବିରକ୍ତିରେ କହିଲା, ରାତି ଗୋଟାଏ ବାଜିବ, ଗାଡ଼ି ଗଳି ଭିତରକୁ ଗଲା ତ ଭଲ ହେଲା, ତମେ ଅନ୍ତତଃ କୈଫତ ଦେବାରୁ ରକ୍ଷା ତ ପାଇଗଲ। ବା ମୁଁ କାହିଁକି, ତମେ ବି ତ ରକ୍ଷା ପାଇଲ। କହୁ କହୁ ମେଘନା କ୍ଷିପ୍ର ହରିଣୀ ପରି ଧାଇଁଗଲା ସାମ୍ନାକୁ। କିଛି ବାଟ ଗଲେ ସେଇ ଭଙ୍ଗା କାନ୍ଥରେ ଚିତ୍ରପଟ ପରି ଦିଶୁଥିବା ଦୃଶ୍ୟ ସାମ୍ନାକୁ ଆସି ପୁଣି ନୂଆ କରି ଗଢ଼ି ଉଠିଥିବା ସ୍ୱପ୍ନର ସହର ଉପରେ କୁଢ଼େଇ ହୋଇପଡ଼ି ସବୁ ନଷ୍ଟ କରିଦେବ। ମେଘନା ମେଘନା ମେଘା, ଆରେ ରୁହ, ଏକା ଯାଉନି, ମୁଁ ଯାଉଛି ସାଙ୍ଗରେ। ଟିକେ ବାଟ ଯାଇ
ଗୋଟିଏ ଗଳି ଭିତରକୁ ପଶିଗଲା ମେଘନା। ସୌରଭ ଧାଇଁ ଯାଇ ତାକୁ କୁଣ୍ଢେଇ ଧରିଲା। ଓହ, ଏଇଟା ଆସିଲା ବେଳର ଗଳି ନୁହେଁ, ରକ୍ଷା। ମେଘନା କୌଣସି ପ୍ରତିବାଦ ନ କରି କହିଲା, ଦେଖ ତ ସୌରଭ, କାନ୍ଥକୁ ଏବେ ସେଠି ସଫା ଜହ୍ନ ପଡ଼ିଛି, ମାତ୍ର ସେଇ ଭୟାନକ ଚିତ୍ରଟା ତ ସେଠି ନାହିଁ, ସବୁ ସଫା ଆଉ ନିର୍ମଳ ଦିଶୁଛି ଆକାଶ ପରି। ସୌରଭ ମେଘନାକୁ ନିଜ ଛାତି ଉପରେ ଆଉ ଯାଇ ଚୁପ୍ ଚୁପ୍ କରି କହିଲା, ମନର ଦିବାରରେ ଆଖିକୁ ସେହି ଚିତ୍ର ଆସୁଛି, ସବୁ ରାସ୍ତା ସବୁ ଗଳି ସମାନ ଦିଶିଲେ ବି ସମାନ ନୁହନ୍ତି ମେଘନା, ସେମିତି ମଧ୍ୟ ମଣିଷ। ସଞ୍ଜ ବେଳର ସେହି ଭୟାନକ ଦୃଶ୍ୟପଟ ଏବେ ଆଉ ନାହିଁ, କାନ୍ଥଟି ଚହ୍ନ ଆଲୁଅରେ କେତେ ସଫା ଦିଶୁଛି କୁହ ତ, ମେଘ ସବୁ ଧୋଇ ସଫା କରିଦେଇଛି, ଠିକ୍ ତୁମ ପରି। ମେଘନା ଲାଜରେ ମୁହଁ ତଳକୁ କଲା।